ବିଜେଡିରେ ମାଳମାଳ ବଦନାମ ନେତା। ବଦନାମ ନେତାଙ୍କୁ ସୁରକ୍ଷା ଦେଉଛି କିଏ? ପ୍ରଶ୍ନ ବାଣରେ ବିଜେଡିକୁ ଘାଇଲା କଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଅନିଲ କହିଲେ ବିଜେଡିର ଦେଖାଇବା ଦାନ୍ତ ଗୋଟେ ଆଉ ଖାଇବା ଦାନ୍ତ ଆଉ ଗୋଟେ। ସାମାଜିକ ଗଣମାଧ୍ୟମରେ ବିଜେଡିକୁ ଧୋଇଦେଲେ ଅନିଲ। ବିଧାୟକ ସମୀର ରଞ୍ଜନ ଦାସ, ଦିବ୍ୟଶଙ୍କର ମିଶ୍ର, ଶ୍ରୀକାନ୍ତ ସାହୁ, ବିଜୟ ଶଙ୍କର ଦାସ, ବ୍ରଜ ପ୍ରଧାନଙ୍କ ଭଳି ଦାଗୀ ବିଜେଡି ନେତାଙ୍କୁ ନେଇ ବିଜେଡିକୁ ଟାର୍ଗେଟ୍ କରିଛି ବିଜେପି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ସାମାଜିକ ଗଣମାଧ୍ୟମରେ ବିଜେଡି ସରକାରକୁ କରିଛନ୍ତି ଘାଇଲା ଆଉ ଖୋଲି ଦେଇଛନ୍ତି ରାଜ୍ୟରେ ଚାଲିଥିବା ବିଜେଡି ସରକାରର ପୋଲ। ଶାସକ ଦଳର ନେତାଙ୍କ ଅଧଗତି କେମିତି ତଳକୁ ତଳ ଯାଉଛି ଏହାର ସିଧା ସିଧା ଦର୍ଶାଇ ଅନିଲ ବିଜେଡି ନେତାଙ୍କୁ କରିଛନ୍ତି ସମାଲୋଚନା। ଅନିଲ ଦର୍ଶାଇଛନ୍ତି ଓଡ଼ିଶାର ଶାସନ ବ୍ୟବସ୍ଥାରେ ଓଲଟା ବ୍ୟବସ୍ଥା ଓ ଶାସକ ଦଳର ନେତାମାନଙ୍କର ଅଧଗତି ଆଉ କେତେ ତଳକୁ ଯିବ। ସଚିବମାନେ ଏଠି ଶାସନ କରିବେ ଆଉ ବିଜେଡି ବିଧାୟକ ମନ୍ତ୍ରୀମାନେ ତାଙ୍କ ଦଳର ମହିଳା ନେତ୍ରୀମାନଙ୍କୁ ଭୁବନେଶ୍ୱର ଡାକିବେ ମାଇଣ୍ଡ ଫ୍ରେସ୍ କରିବାକୁ। ନିମାପଡ଼ାର ବିଧାୟକ ସମୀର ଦାସଙ୍କ ବିରୋଧରେ ତାଙ୍କ ଦଳର ଜଣେ ମହିଳା ନେତ୍ରୀ ଆଣିଥିବା ସଙ୍ଗୀନ ଅଭିଯୋଗ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ? ସେହି ନିମାପଡ଼ାରେ ଜଣେ ଜିଲ୍ଲା ପରିଷଦ ସଭ୍ୟ ଆତ୍ମହତ୍ୟା କରିବା ପଛରେ କେଉଁ କାରଣ ଥିଲା? ସେହି ଘଟଣାରେ ତଦନ୍ତ କେଉଁଠି ଅଟକିଲା? ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲାର ବିଜେଡିର ଜଣେ ମହିଳା ନେତ୍ରୀ ତାଙ୍କ ଦଳର ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଆଣିଥିବା ଯୌନ ନିର୍ଯାତନାର ତଦନ୍ତ କେଉଁଠି ଅଟକିଲା? ଜଗତସିଂହପୁରର ବିଧାୟକ ବିଜୟ ଶଙ୍କରଙ୍କ ବିରୋଧରେ ରୁଜୁ ହୋଇଥିବା ଯୌନ ନିର୍ଯାତନା, ସେକ୍ସ ରାକେଟ୍ ଚଲାଉଥିବା ନେଇ ରୁଜୁ ହୋଇଥିବା ମାମଲାର ତଦନ୍ତ କେଉଁଠି ଅଟକିଲା? ମମିତା ମେହେର ହତ୍ୟାକାଣ୍ଡରେ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିଲା ନା ନାହିଁ? ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ବିରୋଧରେ ହୋଇଥିବା ଯୌନ ନିର୍ଯାତନାର ତଦନ୍ତ କାହିଁକି ଚପାଇ ଦିଆଗଲା? ଏନେଇ ପ୍ରଶ୍ନ କରିଛନ୍ତି ଅନିଲ। ଅନିଲ କହିଛନ୍ତି ଯେମିତି ହାତୀର ଦୁଇଟା ଦାନ୍ତ ଥାଏ, ଗୋଟିଏ ଦେଖାଇବା ଦାନ୍ତ ଆଉ ଆରଟି ହେଉଛି ଖାଇବା ଦାନ୍ତ, ସେମିତି ମୁଖ୍ୟମନ୍ତ୍ରୀଙ୍କର ଦୁଇଟା ଚେହେରା, ଗୋଟିଏ ହେଉଛି ଦେଖାଇ ହେବା ଆଉ ଆରଟି ହେଲା ଅସଲି। ମାଆଙ୍କୁ ସମ୍ମାନ ହେଉଛି ଦେଖାଇବା ଚେହେରା, ଅସଲ ଚେହେରାଟି ହେଲା ସମୀର ଦାସ, ବିଜୟ ଶଙ୍କର ଦାସ, ଦିବ୍ୟଶଙ୍କର ମିଶ୍ର, ଶ୍ରୀକାନ୍ତ ସାହୁ, ବ୍ରଜ ପ୍ରଧାନଙ୍କୁ ସୁରକ୍ଷା ଦେବା ଭଳି। ଦେଖେଇ ହେବା ଚେହେରା ହେଉଛି କୋହ୍ଲାପୁରୀ ଚପଲ, ମାରୁତି ଏସ୍ଟିମ୍ କାର, ଅସଲ ଚେହେରା ହେଉଛି ଚିଟ୍ଫଣ୍ଡ, କୋଇଲା ଦୁର୍ନୀତି, ଖଣି ଲୁଟ୍, 50% ପିସି। ନିଜକୁ ଲେଖକ କହିବା ହେଉଛି ଦେଖେଇ ହେବା ଚେହେରା, କିନ୍ତୁ ଓଡ଼ିଆ ଗଣମାଧ୍ୟମ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେବା ହେଉଛି ଅସଲ ଚେହେରା, ହଠାତ୍ ପ୍ରତିକ୍ରିୟା ନ ଦେବା ହେଉଛି ଦେଖାଇ ହେବା ଚେହେରା, କିନ୍ତୁ ସମାଲୋଚକଙ୍କୁ ଜେଲ୍ରେ ପୁରାଇବା, ବିରୋଧୀଙ୍କୁ ମିଛ ମାମଲାରେ ଫସାଇବା ହେଉଛି ଅସଲ ଚେହେରା ବୋଲି ଅନିଲ ସାମାଜିକ ଗଣମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଆଉ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳଙ୍କ ସୋସିଆଲ ମିଡିଆରେ ଲେଖା ହୋଇଥିବା ଏହି ଆଲେଖ୍ୟକୁ ନେଇ ଏବେ ରାଜନୀତି ମହଲରେ ସୃଷ୍ଟି ହୋଇଛି କମ୍ପନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।